ଆଇରନ୍ କ୍ରସର ବନ୍ଦ କର, ଧାରଣାରେ ବସିଲେ ଗ୍ରାମବାସୀ। କ୍ରସର ନିକଟରେ ଜନବସତି ଥିବାରୁ ପ୍ରବଳ ବିରୋଧ, ବନ୍ଦ ନହେଲେ ତେଜିବ ଆନ୍ଦୋଳନ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ତାରା ପଞ୍ଚାୟତ ବେଢ଼ାପାଳ ଗ୍ରାମରେ ଆଇରନ୍ କ୍ରସରକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ତାରା ପଞ୍ଚାୟତର ବେଢ଼ପାଳ, ସାନ ଜାମୁଣି, ମଣଦା, ନାକଝରି ଓ ତାରା ଆଦି ପାଞ୍ଚଟି ଗ୍ରାମର ପାଖାପାଖି 1500 ପରିବାର ପ୍ରଭାବିତ ହେବେ। ଜଙ୍ଗଲ ନଷ୍ଟ ହେବା ସହ ଏକର ଏକର ଜମି କ୍ଷତିଗ୍ରସ୍ତ ହେବ, ଏପରିକି ଗାଁ ନିକଟରେ ଥିବା ଚିରସତା ନାଳ ମଧ୍ୟ ନଷ୍ଟ ହେବ। ଏଠି ବନ୍ଦ ହେଇଯିବ, ଏଇସବୁ ଜିନିଷ ଥରେ ଚାଲିଲା ମାନେ ଏଠି ଡ୍ରାଇଭର ମାନେ ବି ଝଗଡ଼ା କରୁଛନ୍ତି, ସେ ରିସେଣ୍ଟ ମୋ ସାଙ୍ଗେ ଡ୍ରାଇଭର ବି ଝଗଡ଼ା କରୁଛି, ଏବଂ କିଛି ଅଛନ୍ତି ଲୋକ ଅଲବତ ଗାଡ଼ି ଏଠି ପଶିବ ମାନେ ପଶିବ, କିଛି ଲୋକ ପିଟାମରା ବି କରୁଛନ୍ତି, ଏଇଟା ହେଉଛି ୟୁଥ ସମସ୍ୟା। ଏବଂ ପିଟାମରା ହେଲେ କାହା କେତେବେଳେ ମାନେ ପିଲାଙ୍କର ବ୍ଲଡ଼ କେତେବେଳେ କ'ଣ ହେଉଛି, କେଉଁଠି କେତେବେଳେ କ'ଣ ହେଇଯିବ ମାନେ କିଛି ବି ହେଇପାରେ, ଏବଂ ଏଇ ଜିନିଷଟା ଇଏ ସିନା ଏଠି ରହିଲେ ସିନା କୌଣସି ମାନେ କ୍ଷତି ହେବ, ତେଣୁ ଇଏ ଏଠି ପଳାଅ, ଏଇଟା ଆମେ ବି ଚାହୁଁଛୁ ଏ ଜିନିଷ ଏଠି ନ ହଉ। ଆମେ ଯେତେବେଳେ ଜାଣିଲୁ ଯେ ଷ୍ଟୋନ୍ କ୍ରସର୍ଟେ ଥିଲା, ଗୋଟେ ଆଇରନ୍ କ୍ରସର୍ ହେଉଛି ବୋଲି, ସିଏ କହିପାରନ୍ତି ଯେ ପ୍ରଥମରୁ କାଇଁ ଆଭଏଡ୍ କଲେ ନାହିଁ, କିନ୍ତୁ ଆମେ ଜାଣିଲୁ ଯେ ଆଇରନ୍ କ୍ରସର୍ ହେବ ବୋଲି ସେଇଠୁ ଆମେ ଆଭଏଡ୍ କରୁଛୁ। ଆଇରନ୍ ଗାଡ଼ି ଯେତେବେଳେ ଆସିଲା ସବୁ ଜାଣିଲା ପରେ ବର୍ତ୍ତମାନ ହେଉଛି, ଦେଖନ୍ତୁ ଯଦି ଆଇରନ୍ କ୍ରସର୍ ହୁଏ ତାହେଲେ ଏଠି ଯେଉଁ 70-80 ଏକର ଜମିବାଡ଼ି ଅଛି ସବୁଗୁଡ଼ାକ ନଷ୍ଟ ହେଇଯିବ, ସେଇ ଜମିବାଡ଼ି ଉପରେ 6-7ଟି ଗ୍ରାମ ପୂରାପୂରି ନିର୍ଭର କରୁଛି। ତେଣୁକରି ଏଇ ଦୃଷ୍ଟିରୁ ଆମେ ବର୍ତ୍ତମାନ ଆଇରନ୍ କ୍ରସର୍ ଏଠି ହଉ କରିବା ପାଇଁ ଚାହୁଁନୁ। ପୂର୍ବରୁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତାରା ପଞ୍ଚାୟତର ବେଢ଼ାପାଳ ଗ୍ରାମରେ ଏକ ଷ୍ଟୋନ୍ କ୍ରସର୍ ଥିଲା। ଉକ୍ତ କ୍ରସର୍ର ମାଲିକ ପିଏଚ୍ ଏଣ୍ଟରପ୍ରାଇଜେସ୍ ନାମକ ଆଉ ଏକ ସଂସ୍ଥାକୁ ବିକ୍ରି କରିଦେଇଥିବା ଜଣାପଡ଼ିଛି। ନୂତନ ଭାବେ ହୋଇଥିବା କ୍ରସର୍ର ମାଲିକ ଉକ୍ତ ଷ୍ଟୋନ୍ କ୍ରସର୍କୁ ଆଇରନ୍ କ୍ରସର୍ କହିଛନ୍ତି। ଆଇରନ୍ କ୍ରସର୍ ପାଇଁ ଭିତ୍ତିଭୂମି ନଥାଇ ଏବଂ ଗ୍ରାମସଭା ନ କରାଯାଇ କିପରି ହେଲା ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ୍ରସର୍ କରୁଥିଲା ତ ସେଥିପାଇଁ ଆମର କିଛି ଅବଜେକ୍ସନ୍ ନଥିଲା ସାର୍। ତା'ପରେ କ୍ରସର୍ କରିବା ବଦଳରେ ପୁଣି ଆଇରନ୍ କଲାଣି, ଆଇରନ୍ କଲେ ତ ଆମର ତ ପାଣି ପାଇଁ ବହୁତ ହଇରାଣ, ଛୁଆ ପିଲା ଯିବା ପାଇଁ ସ୍କୁଲ କଲେଜ ସିଏ ବି ହଇରାଣ। ତା'ପରେ ଦ୍ୱିତୀୟତଃ ଏଇ ଜଙ୍ଗଲ ଫଙ୍ଗଲ ଯେଉଁ ମା ମାଉସୀ ମାନେ ଚଳୁଥିଲେ ସିଏ ବି ଚଳିପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ପତ୍ର ଟିକେ କାଠି ଟିକେ ଯାହା ଦେଇ ନେଇକି ଚଳୁଥିଲେ, ସେମାନଙ୍କର ଆଉ କ'ଣ ଅଛି? ଆଉ ବିଲ ବାଡ଼ି ତ ସବୁ ଯିବ, ଆମର ନଷ୍ଟ ହେଇଯିବ, ଆମେ ଚଳିବୁ କେମିତି? ସେଇଥିପାଇଁ ଆମେ ଧାରଣାରେ ବସିଛୁ। ଦେଖିପାରୁଥିବ ଯେ ଏଇଠି କ୍ରସର୍ ଏତେ ବଡ଼ ପରିମାଣରେ କ୍ରସର୍ କରିଛି, ଏଠି 500 ଟ୍ରିପ୍ ପରିକା ମାଲ ଆଣିକି ଗଦା କଲାଣି, ତ ଏଇଠି ହେଲେ କ୍ରସର୍ର ବି ସବୁ ଡକ୍ୟୁମେଣ୍ଟ ଆମେ ରଖିଛୁ। ଦେଖିପାରୁଥିବେ ଇଏ କ୍ରସର୍ ବସିଛି ଘରଡିହ ଜମି ଉପରେ, ସେ ଯେହେତୁ କୌଣସି ପରମିସନ୍ ଆଣିନି, ଗ୍ରାମସଭା କରିନି, କଲେକ୍ଟରଙ୍କ ଠୁ ଅର୍ଡ଼ର ଆଣିବା ଦରକାର ଏଠି କ୍ରସର୍ ବସିବା ପାଇଁ, ଏଟାକୁ କାରଖାନା କିସମ କରିବା ଦରକାର। ସେ କାରଖାନା କିସମ ନକରି ଏଠି ଗୋଟେ କାରଖାନା ପ୍ରତିଷ୍ଠା କରିସାରିଲାଣି, ଦେଖୁଥିବେ ଏଇ ଭିତରେ ମେସିନ୍ ସବୁ ପକାଇଛି। ଆମେ ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ସରକାରଙ୍କର ଆମେ ଇଏ ଦେଇଛୁ, କଲେକ୍ଟରଙ୍କ ପାଖରେ ନେଇକି ଦେଇଛୁ, ତାପରେ ସିଏ ବି ମାନେ ଜଙ୍ଗଲ ବି ଏଠି 1000ରୁ ଉର୍ଦ୍ଧ୍ୱ ଶାଳ ଗଛ ସିଏ କାଟିକି ରାସ୍ତା ପ୍ରସ୍ତୁତିକରଣ ଏବଂ କ୍ରସର୍ ବସେଇବା ବେଳକୁ ବି ଏଇଟା ଜଙ୍ଗଲ ଥିଲା, ସେ ଜଙ୍ଗଲକୁ କାଟିଦେଇଛି, 1000ରୁ ଉର୍ଦ୍ଧ୍ୱ ଶାଳ ଗଛ ନଷ୍ଟ କରିଛି, ତଥାପି DFMକୁ ବି ଦେଇଛୁ। ତାପରେ ଦେଖୁଥିବେ ସେ ତାହାର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଘଟଗାଁ ତହସିଲଦାରଙ୍କୁ ଦେଇଛୁ ରିସିପ୍ କପି, ଏସବୁ ରେଞ୍ଜରକୁ ବି ରିସିପ୍ କପି ଦେଇଛୁ, ଆଉ ତଥାପି କୌଣସି ସରକାରୀ ପ୍ରଶାସନ ଏଠିକି ଆସୁନାହାନ୍ତି କି ଆମ କଥା ଶୁଣୁନାହାନ୍ତି। କ୍ରସର୍ ମାଲିକ ଗ୍ରାମବାସୀଙ୍କ ସହିତ ଆଲୋଚନା ନକରି ତାଙ୍କୁ ଧମକ ଦେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ଏହାକୁ ତୁରନ୍ତ ବନ୍ଦ କରା ନଗଲେ ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ପ୍ରଶାସନ ଓ କ୍ରସର୍ ମାଲିକଙ୍କର ମଧୁଚନ୍ଦ୍ରିକାରେ ବେଆଇନ ଭାବେ ଆଜି କ୍ରସର୍ ମାଲିକ ସ୍ଥାନୀୟ ଅଞ୍ଚଳରେ ଯଦିଓ ଜଙ୍ଗଲ କାଟିକି କ୍ରସର୍ଟି ସ୍ଥାପନ କରିଦେଇଛନ୍ତି, କିନ୍ତୁ କ୍ରସର୍ ଚାଲିବାର ତୀବ୍ର ପ୍ରତିବାଦ ଆଜି ଗ୍ରାମବାସୀମାନେ କରିଛନ୍ତି, କିନ୍ତୁ ପ୍ରଶାସନ ନୀରବ। ଦେଖାଯାଉ କେବେ ପ୍ରଶାସନର ନିଦ ଭାଙ୍ଗୁଛି ଏବଂ ପଦକ୍ଷେପ ସ୍ୱରୂପ ସେ କ'ଣ ନେଉଛି, ଏହା ସମୟ ହିଁ କହିପାରିବ। କେନ୍ଦୁଝର ଜିଲ୍ଲା ତରା ପଞ୍ଚାୟତରୁ କ୍ୟାମେରା ପର୍ସନ୍ ସତ୍ୟବାନଙ୍କ ସହିତ ମାଷ୍ଟର ସରିନମ, ଅର୍ଗସ୍ ନ୍ୟୁଜ୍।